ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓର କଥା ହେବା ଆମେ ଗୋଟେ ନୂଆ ୱେବ ସିରିଜ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ତାଜା ଖବର। ଆଉ ସେ ତାଜା ଖବରରେ କିଏ ଲିଡ୍ ରୋଲ୍ରେ ଅଛନ୍ତି ଜାଣିଛନ୍ତି? ଆପଣଙ୍କର ପ୍ରିୟ ଭୁବନ ବାମ। ଭୁବନ ବାମଙ୍କୁ ଯଦି ଆପଣ ଚିହ୍ନି ନାହାନ୍ତି, ତାହେଲେ ସିଏ ହେଉଛନ୍ତି ବିବିକି ଭେଞ୍ଚ। ବିବିକି ଭେଞ୍ଚ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ମାନେ ଓନର, ମାନେ ସିଏ ତ ନିଜେ ହିଁ କମେଡ଼ି କରନ୍ତି, ଆପଣ ଦେଖିଥିବେ। ସୋ ଫାର୍ଷ୍ଟ ୟୁଟ୍ୟୁବ୍ ଯେତେବେଳେ ଷ୍ଟାର୍ଟ ହେଲା, ସିଏ ହିଁ କମେଡ଼ି କରିବା ଷ୍ଟାର୍ଟ କରିଥିଲେ। ଆଉ ଡିଜ୍ନି ପ୍ଲସ୍ ହଟ୍ଷ୍ଟାର୍ରେ ଏଇ ମାନେ ୱେବ ସିରିଜ୍ଟା ତାଙ୍କର ଆସିବ, ତାର ଗୋଟେ ଫାର୍ଷ୍ଟ ଲୁକ୍ ରିଲିଜ୍ ହେଇଛି, ଆପଣ ଯାଇ ଦେଖିପାରିବେ ସେଇଟା। ତ ସେ ଫାର୍ଷ୍ଟ ଲୁକ୍ଟା ଦେଖିଲା ପରେ ମୋତେ ମାନେ ଇଣ୍ଟରେଷ୍ଟିଂ ଲାଗିଲା, କାରଣ ଭୁବନ ମାଙ୍କର ଏମିତିଆ ରୂପ ମୁଁ କେବେ ଆଗରୁ ଦେଖିନଥିଲି। ଗୋଟେ ଲାଗୁଛି ଯେ ଗୋଟେ ଗଳିର ଗୁଣ୍ଡା, ଗଳି ଗୁଣ୍ଡା କହିପାରିବା, ନହେଲେ ଗ୍ୟାଙ୍ଗଷ୍ଟାର କହିପାରିବା। ଟିଜର କି ଟ୍ରେଲର ଆସିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ତାଙ୍କର ଯେତିକି ଲୁକ୍ ମାନେ ରିଭିଲ୍ ହେଇଛି ସେଥିରେ, ସେଇଥିରୁ ଜଣାପଡ଼ୁଛି ଗୋଟେ ଗୁଣ୍ଡା ଟାଇପ୍ର ଟିକେ ରୋଲ୍ କରୁଛନ୍ତି। ମେ ବି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଟିଜର ଆଉ କି ଟ୍ରେଲର ଆସିଲା ପରେ ସବୁ ଜଣାପଡ଼ିବ। ତ ମୋତେ ତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆପଣ ଯଦି ସେଠି ଦେଖିପାରିବେ, ଡିଜ୍ନି ପ୍ଲସ୍ ହଟ୍ଷ୍ଟାର୍ରେ ଆସିଯାଇଛି ଟ୍ରେଲର, ମାନେ ଯୋଉ ଫାର୍ଷ୍ଟ ଲୁକ୍ଟା। ସୋ ଆପଣମାନେ ଭୁବନ ବାମଙ୍କୁ କେତେ ସପୋର୍ଟ କରନ୍ତି, ଭୁବନ ବାମଙ୍କର କେତେ ବଡ଼ ଫ୍ୟାନ୍ ଆପଣ, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଆଉ ଭୁବନ ବାମଙ୍କର ଢିଣ୍ଡୋରା ସିରିଜ ଆପଣ ଦେଖିଛନ୍ତି ନା ନାହିଁ? କାରଣ ସେଟା ୟୁଟ୍ୟୁବ୍ରେ ଫ୍ରିରେ ଆଭେଲେବଲ୍ ଅଛି, ସେଇଟା ହିଁ ମୋତେ ଇଣ୍ଟରେଷ୍ଟିଂ ଲାଗିଥିଲା। କିନ୍ତୁ ସେଟା ଗୋଟେ କମେଡ଼ି ୱେରେ କରାହେଇଥିଲା, କିନ୍ତୁ ମୋତେ ଲାଗୁନି ଯେ ଏଇ ଯୋଉ କରିବେ ତାଜା ଖବରଟା ସେଇଟା ଏତେ କମେଡ଼ି ଥିବ, କାରଣ ଟିଜର୍ରେ ଯୋଉ ଟିଜର୍ କହୁଛି ଫାର୍ଷ୍ଟ ଲୁକ୍ ଯୋଉ ରିଲିଜ୍ ହେଇଛି ଏବେ, ସେଥିରେ ଟିକେ ଇଣ୍ଟେନ୍ସନ୍ ଜିନିଷ ଦେଖେଇଛି, ଫାଇଟ୍ ସିନ୍ ଦେଖେଇଛି, ସବୁ ପ୍ରକାର ଜିନିଷ ଅଛି। କିନ୍ତୁ ଟ୍ରେଲର ଆସିଲା ପରେ ମାନେ ପିଓର ଜିନିଷଟା ଜଣାପଡ଼ିବ ଯେ ସେଥିରେ ଆକ୍ଚୁଆଲି କ'ଣ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ସୋ ଆଉ କିଛି ଦିନ ଅପେକ୍ଷା କରିବା, ସେଇଟା ଆସିବ, ଟ୍ରେଲରଟା ଆସିବ। ଟ୍ରେଲର ଆସିଲା ପରେ ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ ଯେତେବେଳେ ୱେବ ସିରିଜ୍ଟା ଆସିବ ଦେଖିକି ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି ମୋତେ କେମିତି ଲାଗିଲା। ସୋ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବୁ ପ୍ରକାର ରିଭ୍ୟୁ ଏଇ ଚ୍ୟାନେଲରେ ଆସିବ। ଆଉ ଜେଆର୍ ରିଭ୍ୟୁ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବେ, କାରଣ ସେଥିରେ ସବୁ ମୁଭିର ଭ୍ଲଗ୍ ଆସିବ ଆଉ ଡେଲି ଭ୍ଲଗ୍ ବି ଆସିବ। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।